ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସ୍ପେଶାଲ ଦିନ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ବଳଭଦ୍ରଙ୍କର ଜନ୍ମଦିନ। ଏହି ଅବସରରେ ଆମ ଘରେ ସୁନା ଆଜି ମୁଁ ବହୁତ ପ୍ରକାର ବ୍ୟବସ୍ଥା କ'ଣ ସବୁ କରିଛି, ଆସନ୍ତୁ ଯିବା ଦେଖିବା। ଆଜି ଅରୁଆ ଅନ୍ନଟି ପ୍ରସ୍ତୁତ ହେଇଛି, ତା ଦେହରେ ଗୁଆ ଘିଅ। ହଁ, ତା ପାଖକୁ ଆସନ୍ତୁ, ଏଠି ଯିବା। ଦହି ବାଇଗଣଟି ପାଖରେ ରହିଛି। ହେଁ, ଦହି ବାଇଗଣଟା ବଢ଼ିଆ ଲାଗୁଛି, ପୁରା ଏକଦମ ଥଲଥଲ ହେଇକି ରହିଛି। ଏଇ ପାଖକୁ ଦେଖନ୍ତୁ, ଏଇଟା ହରଡ଼ ଡାଲି ରହିଛି, ଯେଉଁଟାକି କେବଳ ଶୁଦ୍ଧ ଘିଅ ଦିହରେ ବଘରା ହେଇଛି, ଜିରା ଆଉ ଶୁଖିଲା ଲଙ୍କା। ଏଇଟା ଦେଖନ୍ତୁ, ଫୁଲକୋବି, ଆଳୁ, ଫୁଲକୋବି। ଏଇଟା ଜିରା ମସଲା ଦିଆ ହେଇକି ଏଇ ଫୁଲକୋବିଟି ପ୍ରସ୍ତୁତ ହେଇଛି। ଏଥିରେ କୌଣସି ପିଆଜ ରସୁଣର ବ୍ୟବହାର ହେଇନାହିଁ। ଏଠିକି ଆସନ୍ତୁ, ପାମ୍ପଡ଼ ଖଣ୍ଡେ ରହିଛି। ଏଠି ଗୋଟେ ନଡ଼ିଆ ଚଟଣି ରହିଛି। ଏଇ ଯେଉଁ ନଡ଼ିଆ ଚଟଣିଟା ଅଛି, ପୁଦିନା ପତ୍ର, ନଡ଼ିଆ, ଆମ୍ବୁଲ ପଡ଼ିକି ଏଇ ଯେଉଁ ଚଟଣି। ଭେର୍ସୁଙ୍ଗା ପତ୍ର। ଭେର୍ସୁଙ୍ଗା ପତ୍ର, ଏସବୁ ପଡ଼ିକି, ପତ୍ର ପଡ଼ିକି ଏ ଯେଉଁ ରହିଛି। ଏପଟେ ସାଲଡ଼, ତାପରେ ଏଠି ମିକ୍ସଚର ତରକାରୀଟାରେ କ'ଣ ପକେଇଛନ୍ତି କୁହନ୍ତୁ। ଏଇଟା ଘାଣ୍ଟ ହେଇଛି। ଘାଣ୍ଟ ହେଇଛି ଏଇଟା, ଆଚ୍ଛା। କଖାରୁ, ସାରୁ, ଆଳୁ, ବାଇଗଣ, ପୋଟଳ ସବୁ ପଡ଼ିକି। କାବୁଲି ବୁଟ, ମଟର ବି ପଡ଼ିଛି। ସବୁ ପଡ଼ିକି ଘାଣ୍ଟ ହେଇଛି ଘାଣ୍ଟ ଆଉ ହେଇଛି। ଗାଜର, ହଁ। ଏଇ ପଟଟା କ'ଣ କୁହ? ଏଇଟା କୋଶଳା କୋଶଳା ଶାଗରେ ଶାଗ, ହଁ। ଟିକେ ଆଳୁ, ବାଇଗଣ ଏମିତି ପଡ଼ିକି ଭଜା ହେଇଛି। ବାସ୍। ବଡ଼ି। ଆଉ ସର୍ବଶେଷରେ ଦେଖନ୍ତୁ, ଏଇଠି ଘରେ ପ୍ରସ୍ତୁତ ହୋଇଥିବା ଆପଣଙ୍କର କ୍ଷୀରି ସାଗର। ଏଇଟା ସବୁଠୁ ବଡ଼ କଥା ହେଲା, ଏଇଟା ମୋ ପତିଦେବଙ୍କ ଦ୍ୱାରା ତିଆରି ହେଇଛି ଆଉ ତାଙ୍କ ପରିଶ୍ରମର ଫଳ। ଯେହେତୁ ବର୍ତ୍ତମାନ ମିଠାର ଭାରି ସଙ୍କଟ, ଛେନାଟା ଡୁପ୍ଲିକେଟ୍, ତେଣୁକରି ତାଙ୍କ କରକମଳରେ ଏଇଟା ପ୍ରସ୍ତୁତ ହେଇଛି। ଆମେ ମା, ବାପା, ଝିଅ ତିନି ଜଣ ମିଶିକି ଏଇଟା କରିଛୁ। ଏଇଟା ଗୋଟେ ବର୍ତ୍ତମାନ ଜିନିଷ ହେଉଛି, ମିଠା ବର୍ତ୍ତମାନ ଛେନା ପଦାରେ ଭେଜାଲ। ତେଣୁ ଆପଣମାନେ ବି ଚାହିଁଲେ ନିଜ ଘରେ ପ୍ରସ୍ତୁତ କରିପାରିବେ। ଆଜି ମୁଁ ଛେନା ଝିଲି ମଧ୍ୟ ରାତିକି ପ୍ରସ୍ତୁତ କରୁଛି। ଆଜିର ଏଇ ସ୍ପେଶାଲ ଦିନରେ ଆପଣମାନେ ଦେଖିକି ଟିକେ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।